ସଂସାରକୁ ନିଶା ମୁକ୍ତ କରିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛି। ଏବେ ଗଭର୍ଣ୍ଣମେଣ୍ଟ ବିକୁଛି ନିଶା ସବୁ ଛୋଟିଆ ଦୋକାନକୁ ଧରୁଛି। କାଇଁ ବଡ଼ ଦୋକାନୀ ଆଣିବା ତ ତାଙ୍କଠୁ ଟ୍ୟାକ୍ସ ନେଉଛି। ନାଇଁ ନାଇଁ ଏ ଯୋଉ ସଫଲ ଗୁଡାକ ସବୁ ବିକ୍ରି ହଉଛି। ସମସ୍ତେ ସୁବାସ ବିକୁଛି, କୁଷ୍ଠ ବିକୁଛି, ପେଳ ବିକୁଛି, ଅଳ ବିକୁଛି, ସମସ୍ତେ ବିକୁଛନ୍ତି। ଆରେ ବଡ଼ ନା ନା ମୁଁ କହିବା କଥା ସେଇଟା ଆସୁଛି କୋଉଠୁ? ଆମ ଓଡ଼ିଶା ଭିତରେ କୋଉଠି ଗୋଟେ ଫ୍ୟାକ୍ଟ୍ରି ହେଇକି ତିଆରି ହଉଛି ନା ନାଇଁ? ଗଭର୍ଣ୍ଣମେଣ୍ଟ ତାଙ୍କର ଛୋଡ଼ି ପାରିବନି। ତୋ ଦୋକାନରେ କ'ଣ ସଫଳ ଓଳିଛି ଦେ 500 ଟଙ୍କା ଦେ ପକେଟରେ ପୁରେଇ ଦେବା। କ'ଣ କହିବ ସେମିତି ଆମେ ଗାଁ ଗହଳିରେ ଯେ ଧାନ ଫାନ କାଟିବାକୁ ଯାଉଛୁ ସବୁ ଆଉ ବିଡ଼ି ଟିକେ ଟାଣିଦେଲେ ସକାଳୁ ଗଲେ ଧାନଟା କଟା ହବ। କଟିକା ହେଇଯିବ। ହଁ ଆମର ତ କିଛି ନାହିଁ। ଆଉ ତମେ ବିଡ଼ିଟାକୁ ବନ୍ଦ କରିଦେବ, ଆମେ କ'ଣ ଖାଇବୁ? କ'ଣ ଖାଇବୁ? ଆଉ ସିଗାରେଟ୍ ଗୋଟେ 10 ଟଙ୍କା, ସିଗାରେଟ୍ ଗୋଟେ ଖାଇ ବିଡ଼ି କଟାରେ ହବ। ଧାନ କଟା ଟାଇମ୍ ହେଇଗଲା, ବର୍ତ୍ତମାନ ସବୁ ଧାନ ସକାଳ ଶୀତୁଆ ସକାଳ ବିଡ଼ି ଗୋଟେ ଲଗେଇ ଦେଇ ତାପରେ ପାନ ଗଣ୍ଡେ ଚଢ଼େଇ ଦେଇ ଧାନ କଟାରେ ଲାଗିଯିବା। ତାପରେ ଚା ଜଳିକା ଖିଆ ହବ। ଇଏ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବିଜେପି ସରକାର ଦବ ମଦ ଛଡ଼େଇ ଦେବ ତ ଆଉ ରଖିବ ସେ ଛଡ଼େଇବ କୋଉଠି? ସେ ଟ୍ୟାକ୍ସ ନେଉଛି ଛଡ଼େଇବ କୋଉଠି? କ'ଣ ବିଡ଼ିରୁ କ'ଣ ଗଞ୍ଜେଇ ବାହାରିଲା ନା କ'ଣ? ଗଞ୍ଜେଇ ମଞ୍ଜି ବାହାରିଲା ବିଡ଼ିରୁ। ଏ ଦେଖ ତାହେଲେ ଇଏ ଗଞ୍ଜେଇ ବିଡ଼ି ନୁହଁ, ବିଡ଼ି ଭିତରେ ଗଞ୍ଜେଇ ପୁରେଇକି ଟାଣୁଛ। ହଁ, ଗାଁରେ ଛାଡ଼ିବନି। କାହିଁ କ'ଣ ଛାଡ଼ୁଛି।